ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ମୁଁ ଆଜି ସନ୍ଧ୍ୟା ସମୟରେ ଛାତ ଉପରକୁ ପଳାଇ ଆସିଛି, କାହିଁକିନା ପାତି ମାଙ୍କଡ଼ ଟିକେ ଦେଖିଦେଇଥିଲି। ତ ଦେଖନ୍ତୁ, ମୋର ଗଛପତ୍ରର ଅବସ୍ଥା କିପରି ଅଛି। ଏଠି ସେଠି ହେଇ ଥୁଆ ହେଇଛି ଯେ, କାହିଁକିନା ଆମର ମାଙ୍କଡ଼ ନ ଖାଇବା ପାଇଁ ଘର ତିଆରି ହେଉଛି ମୋର ଗଛମାନଙ୍କର। ସେଥିପାଇଁ ମୁଁ ଗଛମାନଙ୍କୁ ଗୋଟେ କଣରେ ଆଣିକି ରଖିଦେଇଛି। ସେଥିପାଇଁ ମୋତେ ପାଣି ଦେବା ପାଇଁ ଅସୁବିଧା ହେଉଛି ଆଉ ତା ସହିତ ଫୁଲ ମଧ୍ୟ ତୋଳିବାକୁ ଅସୁବିଧା ହେଉଛି। ଆଉ କିଛି ଦିନ ପରେ ମୋର ଘରଟା ହେଇଯାଇଥିବ ମୁଁ ଗଛମାନଙ୍କ ପାଇଁ। ତାପରେ ଯେତେବେଳେ ଗଛମାନଙ୍କୁ ନେଇକି ରଖିଦେବି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ସେୟାର କରିବି। ଆପଣମାନଙ୍କ ପାଖରେ କି କି ଗଛ ଅଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ମୋ ପାଖେ ତ ଏବେ ମନ୍ଦାର ଫୁଲର ଭେରାଇଟି ବହୁତ ସାରା ଅଛି। ଏମିତି ପ୍ରାୟ 30ଟା ଗଛ ହେବ ଅଛି। କେଉଁଥିରେ ଫୁଲ ଫୁଟୁଛି ତ କେଉଁଥିରେ ଫୁଟୁନାହିଁ, ଆଟ୍ ଏ ଟାଇମ୍ କେଉଁ ଗୋଟେରେ ବି ଫୁଟୁନି। ସେଥିପାଇଁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଅପଲୋଡ଼ କରିପାରୁନି। ଆଉ ଏବେ ବି ସ୍ଥଳପଦ୍ମ ଗଛ ସିଜିନ୍ ଆସିଲାଣି, ଯେଉଁଥିରେ କି କଢ଼ ବି ଆସିଗଲାଣି। ସୁନା କନିଆରୀ ଫୁଲର ମଧ୍ୟ ସିଜିନ୍ ଆସିଗଲାଣି। ସେଥିରେ ବି ପ୍ରତିଦିନ ଗୋଟେରୁ 2ଟା ଲେଖାଏଁ ଫୁଲ ବି ଫୁଟି ଯାଉଛି। ଆଉ ଆପଣମାନେ ଏବେ କି କି ଫୁଲ ପାଉଛନ୍ତି ବଗିଚାରେ, ମୋତେ ସେଇଟା ବି କମେଣ୍ଟରେ କହିବେ। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।